ସମ୍ମାନନୀୟ ସଭାପତି ମହୋଦୟ ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ ମଞ୍ଚାସୀନ ଅତିଥି ଉପସ୍ଥିତ ଭଦ୍ରମଣ୍ଡଳୀ ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଆଜିର ଏହି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀ ଅଠରଶହ ଅଣସ୍ତରି ମସିହା ଅକ୍ଟୋବର ଦୁଇ ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ ପିଲାଟି ଦିନରେ ସେ ଭାରି ଲାଜକୁଳା ଥିଲେ ସତ କହିବାକୁ ସେ ଭାରି ଭଲ ପାଉଥିଲେ ପିଲାଦିନେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ନାଟକ ଦେଖି ନିଜକୁ ସେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ପରି ସତ୍ୟନିଷ୍ଠା ତ୍ୟାଗୀ ନ୍ୟାୟବାନ ଓ କର୍ତ୍ତବ୍ୟ ନିଷ୍ଠା ହେବାକୁ ମନେ ମନେ ପ୍ରତିଜ୍ଞା କରିଥିଲେ ସେ ମାଟ୍ରିକ୍ ପାସ୍ କଲାବେଳକୁ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ ସେଥିରେ ସେ ଭାଙ୍ଗି ନ ପଡ଼ି ନିଜର ଅଧ୍ୟୟନ ଜାରି ରଖିଲେ ପରେ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଇଂଲଣ୍ଡରୁ ଓକିଲାତି ପାଠ ପଢ଼ି ସେ ଭାରତକୁ ଫେରିଆସିଥିଲେ ବମ୍ବେ ଓ ରାଜକୋଟରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କଲେ ଏହାପରେ ଓକିଲାତି କରିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ ଉଣେଇଶହ ପନ୍ଦର ମସିହାରେ ଗାନ୍ଧିଜୀ ଭାରତକୁ ଫେରିଆସିଲେ ସେହି ସମୟରେ ଭାରତର ସାଧାରଣ ଜନତା ଉପରେ ଇଂରେଜମାନଙ୍କର ଅତ୍ୟାଚାର ଦେଖି ସେ ସହିପାରିଲେ ନାହିଁ ତେଣୁ ସେ ବହୁ ଆନ୍ଦୋଳନ ଯେପରିକି ଅସହଯୋଗ ଆଇନ ଅମାନ୍ୟ ଭାରତ ଛାଡ଼ ଆଦି ଆନ୍ଦୋଳନ ମାଧ୍ୟମରେ ଭାରତରୁ ସେମାନଙ୍କୁ ବିତାଡ଼ିତ କରିଥିଲେ ଶେଷରେ ଆମ ଦେଶ ସ୍ଵାଧୀନ ହୋଇଥିଲା ଗାନ୍ଧିଜୀଙ୍କ ପରି ଶାସ୍ତ୍ରୀ ମଧ୍ୟ ଜଣେ ମହାନ ବ୍ୟକ୍ତି ଥିଲେ ସେ ଉଣେଇଶହ ଚାରି ମସିହା ଅକ୍ଟୋବର ଦୁଇ ତାରିଖରେ ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲାଟି ଦିନରୁ ସେ ମା ବାପାଙ୍କର ଆଦର୍ଶରେ ପ୍ରଭାବିତ ହୋଇଥିଲେ ଶାସ୍ତ୍ରୀଙ୍କ ସରଳ ଓ ନିରାଟମ୍ପର ଜୀବନ ପାଇଁ ଗାନ୍ଧିଜୀ ତାଙ୍କୁ ଅତି ଭଲ ପାଉଥିଲେ ସେ ସର୍ବଦା ନିଜର କାର୍ଯ୍ୟକୁ ସୁଚାରୁ ରୂପେ କରୁଥିଲେ ତାଙ୍କର ଏହି କାର୍ଯ୍ୟ ଦକ୍ଷତା ପାଇଁ ନେହେରୁଙ୍କ ମୃତ୍ୟୁ ପରେ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପଦ ଅର୍ପଣ କରାଯାଇଥିଲା ଉଣେଇଶହ ଚଉଷଠି ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ସେମାନେ ଆଜି ଆମ ନିକଟରେ ନାହାନ୍ତି ସତ କିନ୍ତୁ ସେମାନଙ୍କର ନୀତି ଆଦର୍ଶ ଏବେ ମଧ୍ୟ ଆମ ନିକଟରେ ଅଛି ଶେଷରେ ସେହି ମହାନ ବ୍ୟକ୍ତିଙ୍କ ଫଟୋ ତଳେ ମୋର ଭକ୍ତିପୂତ ପ୍ରଣିପାତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ধন্যবাদ যদি আপোনাক এই ভিডিঅ'টি ভাল লাগি থাকে তাৰপিছত ভিডিঅ'টি লাইক কৰিব সৈতে চেনেলটোক সবসক্ৰাইব কৰোঁ এইভাৱে নোৱাৰ নিডি দেখিব চম চেনেলটো ভিজিট কৰোঁ ধন্যবাদ